ସଙ୍ଗୀନ ହେଉଛି ଗଞ୍ଜାମ। ସ୍ଥିତି ସମ୍ଭାଳି ପାରୁନି ପ୍ରଶାସନ, ବାରମ୍ବାର ଆମ୍ବୁଲାନ୍ସ ଅବହେଳାରୁ ଯାଉଛି ଜୀବନ। କରୋନା ସନ୍ଦେହରେ ଅଛୁଆଁ ହେଉଛି ଶବ, ଏବେ ବି ଦୂର ହୋଇପାରିଲାନି ପଜିଟିଭ ନେଗେଟିଭ ଦ୍ୱନ୍ଦ। ପୁଣି ଆମ୍ବୁଲାନ୍ସର ଚରମ ଅବହେଳା, 5 ଘଣ୍ଟା ଅପେକ୍ଷା ପରେ ବି ମିଳିଲାନି ଆମ୍ବୁଲାନ୍ସ। କଷ୍ଟରେ ଛଟପଟ ହୋଇ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ। ବୁଗୁଡ଼ା କଲୋନୀର ନିରଞ୍ଜନ ବେହେରା ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ପରିବାର ଲୋକ ତାଙ୍କୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ଅବସ୍ଥା ସାଂଘାତିକ ହେବାରୁ ଡାକ୍ତର ଏମ୍କେ ସିଜି ନେବା ପାଇଁ କହିଥିଲେ। ପରିବାର ଲୋକ 108 ଓ 104କୁ ଫୋନ୍ କରିଥିଲେ, ହେଲେ 104 କେବଳ କୋଭିଡ୍ ପଜିଟିଭ୍ ପେସେଣ୍ଟ ଓ 108 ଆମ୍ବୁଲାନ୍ସ ନେବ ନାହିଁ କହି ଫୋନ୍ କାଟିଦେଇଥିଲେ। ଏପରିକି ବିଡିଓଙ୍କୁ ଯୋଗାଯୋଗ ପରେ ବି ସୁଫଳ ମିଳିନଥିଲା। ଶେଷରେ ଚିକିତ୍ସା ନ ପାଇ ଆଖି ବୁଜିଲେ ରୋଗୀ। ଇଏ ତ କେବଳ ଗୋଟିଏ ଘଟଣା ନୁହେଁ, ଜଗନ୍ନାଥ ପ୍ରସାଦ ବ୍ଲକରୁ ମଧ୍ୟ ଆସିଛି କରୋନାର ହୃଦୟ ବିଦାରକ ଦୃଶ୍ୟ। ଦିନକୁ ଦିନ ମାନବିକତା ହଜି ଯାଉଥିବା ବେଳେ ଶବକୁ ମିଳୁନି ଆଉ ସମ୍ମାନ। କରୋନା ସନ୍ଦେହରେ ପାଖ ମାଡ଼ିଲେନି କେହି। ପଞ୍ଚଭୂତି ଗୌଡ଼ସାହିରେ 6 ଘଣ୍ଟା ଅଟୋରେ ପଡ଼ି ରହିଲା ଶବ। ପଞ୍ଚଭୂତି ଗୌଡ଼ସାହିର ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କୁ ଜ୍ୱର ହେବାରୁ ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲରୁ ଫେରିଥିବା ଗଣେଶଙ୍କ ମୃତଦେହକୁ କରୋନା ସନ୍ଦେହରେ କେହି ଛୁଇଁଲେ ନାହିଁ। ଏପରିକି ଗାଁ ଶ୍ମଶାନରେ ଶବଦାହ ହୋଇପାରିବ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଲୋକେ। ଆମ୍ବୁଲାନ୍ସ ଯେତେବେଳେ ଆସିଲା ବାରମ୍ବାର ଫୋନ୍ କରାହଉଛି 108କୁ, ଫୋନ୍ କିଏ ଉଠେଇଲେ ଉଠଉନାହାନ୍ତି, କାଟି ଦେଉଛନ୍ତି। କାଟି ଦେଇକରି ଆମ୍ବୁଲାନ୍ସ ଆସିଲା ପରେ ପଚାରିଲା ପରେ ହେଲେ କହୁଛନ୍ତି ଗାଡ଼ି ଖରାପ ଅଛି, କିଏ ଷ୍ଟାଫ୍ ନାହିଁ କହୁଛନ୍ତି। ଗାଡ଼ି ନ ଆସିବାରୁ ମୋ ବାପା ଡେଟ୍ ହେଇଗଲି। ସେପଟେ ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏଯାଏଁ ପଜିଟିଭ ଓ ନେଗେଟିଭ ଦ୍ୱନ୍ଦ୍ୱର ସମାଧାନ ହୋଇପାରିଲା ନାହିଁ। ପୁଣି ସାମ୍ନାକୁ ଆସିଲା ପଜିଟିଭ ନେଗେଟିଭର ସାଂଘାତିକ ଖେଳ। ତିନିଥର କୋଭିଡ ଟେଷ୍ଟ କଲାପରେ ବି ମିଳିପାରୁନି ସଠିକ୍ ରିପୋର୍ଟ। ବ୍ରହ୍ମପୁର ସହରର ପ୍ରଦୀପ କୁମାର ବେହେରା ଜ୍ୱର ହୋଇଥିବା ଯୋଗୁଁ ଗତ 26 ତାରିଖରେ ଏମ୍କେସିଜି ମେଡିକାଲରେ କରୋନା ଟେଷ୍ଟ କରାଇଥିଲେ, କିନ୍ତୁ ଆଜି ଯାଏଁ ରିପୋର୍ଟ ମିଳିଲା ନାହିଁ। ଏହାରି ଭିତରେ ପୁଣି ସେ 28 ତାରିଖରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କୋଭିଡ ଟେଷ୍ଟ କରାଇଥିଲେ। ଜ୍ୱର ହୋଇଥିବା ଯୋଗୁଁ ପ୍ରଦୀପକୁ ନେଇ ସିଟି ହସ୍ପିଟାଲ କୋଭିଡ ୟୁନିଟ୍ରେ ରଖାଗଲା। 29 ତାରିଖ ସକାଳୁ ପୁଣି ସ୍ୱାପ୍ ନେଲେ, ପରେ ରିପୋର୍ଟ ନେଗେଟିଭ ଅଛି ବୋଲି କହି ଡିସଚାର୍ଜ କରିଥିଲେ। ତାପରେ ପୁଣି ଥରେ 30 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ କଲ୍ ଆସିଲା ପଜିଟିଭ ଆସିଛି ବୋଲି। ରିପୋର୍ଟର ଦ୍ୱନ୍ଦ୍ୱତା ଦେଖି ପ୍ରଦୀପ ଆଉ ବ୍ରହ୍ମପୁରରେ ଚିକିତ୍ସିତ ନ ହୋଇ ସିଧାସଳଖ ଭୁବନେଶ୍ୱର ଆସି ସମ୍ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସୋମ ହସ୍ପିଟାଲ 231 ବେଡ଼୍ରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ମୁଁ 26/7/2020 ଏମ୍କେସିଜି ମେଡ଼ିକାଲରେ ମୋ ସ୍ୱାବ୍ ଟେଷ୍ଟ କରାଇଥିଲି, ରିପୋର୍ଟ ନ ଆସିବା ଯୋଗୁଁ ପୁଣି 28 ତାରିଖ ଦିନ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ମୁଁ ସ୍ୱାବ୍ ଟେଷ୍ଟ କରାଇଲି। 28 ତାରିଖ ଦିନ ରାତିରେ ମୋ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ମୁଁ ଜିଲ୍ଲା ଚିକିତ୍ସାଳୟ ସିଟି ହସ୍ପିଟାଲ ବ୍ୟାକ୍ ସାଇଡ଼୍ରେ କୋଭିଡ଼ କେୟାର ୟୁନିଟ୍ରେ ରାତିରେ ଜଏନ୍ ହେଲି। ସକାଳୁ ସେମାନେ ପୁଣି ମୋର ସ୍ୱାବ୍ ଟେଷ୍ଟ କଲେ। ମୋତେ 29 ତାରିଖ ଦିନ 2:40 ଡିସଚାର୍ଜ କଲେ ନେଗେଟିଭ ରିପୋର୍ଟ ଦେଇ। ଘରେ ଆସି ପହଞ୍ଚିଛି କିଛି ସମୟ ପରେ ପୁଣି BMC କର୍ତ୍ତୃପକ୍ଷ ମୋତେ ପଜିଟିଭ ଦର୍ଶାଇଲେ। ମୁଁ ନିଜସ୍ୱ ଖର୍ଚ୍ଚରେ ଆସି ସୋମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରୁ ପୁଣି ମୋତେ 30 ତାରିଖ ଦିନ BMC କର୍ତ୍ତୃପକ୍ଷ ଅବଗତ କରାଇଲେ ମୋର ପୁଣି ନେଗେଟିଭ ଆସିଛି। ମୋର କହିବାର କଥା, ମାନ୍ୟବର ଚିଫ୍ ସେକ୍ରେଟାରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ, BMC କମିଶନରଙ୍କୁ ଆଜ୍ଞା ସଠିକ୍ ଯାଞ୍ଚ କରନ୍ତୁ, ସଠିକ୍ ରିପୋର୍ଟ ଦିଅନ୍ତୁ, ବିନା କାରଣରେ ପରିବାର ଛିନ୍ଛତ୍ର ହୋଇଯାଉଛି। ଦ୍ୱିତୀୟତଃ ଯଦି ଅନ୍ୟ କ'ଣ ଯଦି ହାର୍ଟ ଡିଜିଜ୍ କିମ୍ବା ଡିଜିଜ୍ ଥାଏ ତାହେଲେ ରୋଗୀ ବିନା କାରଣରେ ମରିଯିବ। ଆପଣମାନେ ପୁରା ଯେଉଁମାନେ ଦାୟିତ୍ୱ ନେଉଛନ୍ତି ଏ ଯେଉଁ ଟେଷ୍ଟର ସଠିକ୍ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ମୋର ଭଳି ଅନ୍ୟ କିଏ ଯେପରି ହଇରାଣ ନ ହଉ। ଗୋଟିଏ ପଟେ ଦିନକୁ ଦିନ ଗଞ୍ଜାମରେ ସ୍ଥିତି ଅଣାୟତ ହେଉଛି, ହେଲେ ସ୍ଥିତି ସମ୍ଭାଳି ପାରୁନି ପ୍ରଶାସନ, ଯେଉଁଥିପାଇଁ ବାରମ୍ବାର ସାମ୍ନାକୁ ଆସୁଛି ଏଭଳି ଚରମ ଅବହେଳାର ଦୃଶ୍ୟ। ଆଉ କରୋନା ସଙ୍କଟ ସହ ପ୍ରଶାସନର ଅବହେଳାରେ ଛନ୍ତି ହେଉଛନ୍ତି ସାଧାରଣ ଲୋକେ। କାହିଁକି ଏହା ଉପରେ ଠୋସ୍ ପଦକ୍ଷେପ ନେଉନି ପ୍ରଶାସନ କି ରାଜ୍ୟ ସରକାର? କାହିଁକି ଯାଉଛି ନିରୀହ ଜୀବନ? କ'ଣ ସବୁ ଦେଖି ଆଖି ବୁଜି ଦେଇଛି ସ୍ୱାସ୍ଥ୍ୟ ବିଭାଗ? କ'ଣ ଏଇ ଆମ ରାଜ୍ୟର ଅସଲ କୋଭିଡ ପରିଚାଳନା? ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।